ଏଇଠି ପଢ଼ିବେ ଏଇଠି କରିବେ ଭଙ୍ଗା ଅଙ୍ଗନବାଡ଼ି ଗୃହ ଗୃହରେ ପାଳନ ହୋଇଛି ସ୍ୱାଧୀନତା ଦିବସ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ କୁଫୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଧାନବେଣୀ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଘରଟି ଏବେ ଅତି ଅସୁରକ୍ଷିତ ଭାବରେ ରହିଛି। ଏଠାକୁ ଛୋଟ ଛୁଆ ପଢ଼ିବାକୁ ଆସନ୍ତି ଆଉ ଭବିଷ୍ୟତରେ ଏମାନେ ବଡ଼ ମଣିଷ ହେବେ ବୋଲି ମାତା ପିତା ଆଶା ବି ରଖନ୍ତି। ତେବେ ଆମର ଭବିଷ୍ୟତ ପିଢ଼ି ଏବେ ଏହି ଭଙ୍ଗା ଗଦରା ଘରେ ପାଠ ପଢ଼ୁଛି। ଘର କାନ୍ଥ ଫାଟି ଆଁ କଲାଣି, ଛାତରୁ ପାଣି ଗଳି ଛାତ ବକଳା ଛାଡ଼ିଗଲାଣି। ଏହାର ପ୍ରତିବାଦ ଅଭିଭାବକମାନେ ଗ୍ରାମବାସୀ କରିସାରିଲେଣି, ହେଲେ ପ୍ରଶାସନ କାନ ବଧିରା ହୋଇଯାଇଛି, ଆଖି ଫୁଟି ଯାଇଛି। ସବୁ ଜାଣି ପ୍ରଶାସନ ନୀରବ ଥିବାରୁ ଏହି ଘଟଣାର ଖବରକାଗଜ ପୃଷ୍ଠା ମଣ୍ଡନ କରିଥିଲେ ମଧ୍ୟ କିଛି ହୋଇପାରିନି। ବିଭିନ୍ନ ଖବର ଚ୍ୟାନେଲରେ ଖବର ପ୍ରସାରଣ ହୋଇସାରିଛି, ତେବେ ଉପର ମହଲାରୁ କଡ଼ା ନିର୍ଦ୍ଦେଶନାମା ଆସିଲେ ଯାଇ କାମ ହେବ ବୋଲି ଜଣାଯାଇଛି। ତେଣୁ ଗ୍ରାମବାସୀ ସହ ଅଭିଭାବକମାନେ ଏକ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଦାବି କରିଛନ୍ତି। କଣ କହିବେ ଅଙ୍ଗନବାଡ଼ି ଭାଙ୍ଗିଛି, କଣ କହିବେ ଅଙ୍ଗନବାଡ଼ି ଆଜ୍ଞା ଆମର ଭାଙ୍ଗି ଯାଇ ଯେଉଁ ଅବସ୍ଥା ହେଇଯାଇଛି, ଆମର ଛୁଆମାନେ ରହିପାରୁନାହାନ୍ତି, ଆଉ ଯେଉଁ ଆମର ଏଠି ମାଛ ଦେବା ତ ଦୂର କଥା, ତାଙ୍କୁ ତ ବହୁତ ଭୟ ବିଭ୍ରାନ୍ତ ହେଇଯାଉଛି। ତ ତେଣୁକରି ଆଜ୍ଞା ଆମର ଫୋନକୁ ପଇସା ଆସୁଛି କି ନାହିଁ, ଆମେ ତ କିଛି ରିପୋର୍ଟ ନୂଆ ଭଡ଼ା କିଛି କହିପାରୁ ନାହିଁ। ତ ତେଣୁକରି ଆମେ ତ ଏଇଟା ତାଙ୍କୁ ଜାଣିବା ପଇସା ଆସୁଛି ନାହିଁ ଆସୁଛି, ତ ତାଙ୍କୁ ଟିକେ ଦୟାକରି କରିଦେବି। ମୋ ନାଁ କମିଶନ ମହାନ୍ତ, ସାରପଡ଼ା ବ୍ଲକ କପନୀ ଜିପି ଧାନବେଣୀ। କ'ଣ କହିବେ ଆଜି ଯେଉଁ ଅଙ୍ଗନବାଡ଼ି ଭାଙ୍ଗିଛି, କ'ଣ କହିବେ? ଏଇଟା ଅଙ୍ଗନବାଡ଼ି ଭାଙ୍ଗିବାର ହେଲାନି 3 ବର୍ଷ, ବାରମ୍ବାର ଚିଠି କରିବା ସତ୍ତ୍ୱେ କେହି ଆମର ICDS ବାଲା କେହି ବୁଝୁନାହାନ୍ତି, କି ଘର ଖଣ୍ଡେ ରିପେୟାର ବି କରୁନାହାନ୍ତି କି ବନାଉନାହାନ୍ତି। ଆମେ ବର୍ତ୍ତମାନ ଛୁଆମାନେ ଉପର ଛକର ଅବସ୍ଥା କରୁଛନ୍ତି ଏବଂ ଗଛମାନେ ପଡ଼ାଉଛନ୍ତି, ଆଜି ଅବସ୍ଥାନ ଅଛି। ତେଣୁ ଆଜି ଏଠି ସଫା ସୁତୁରା କରିକିରି ପତାକା ଉତ୍ତୋଳନ କରାହେଉଛି। ତେଣୁ ଆମ ତୁରନ୍ତ ଦାବି ହେଉଛି, ତୁରନ୍ତ ଆମକୁ ଅଙ୍ଗନବାଡ଼ି ଘର ଗୋଟେ ଦେବ। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।